ଜାଗା ନା କେତେ ମସ୍ତ ଅଛି ସେଭଳି ଜାଗା କୋଉଠି କଣ କୋଉଠି ଏଭଳି ଜାଗା କୋଉଠି ମିଳିବନି। ଫୁଲ ପଡ଼ିବା ଭର୍ତ୍ତି ହେଇଗଲାଣି ବର୍ତ୍ତମାନ କ'ଣ କରୁଛୁ ଏଠି ରାତିଟାରେ କୋଉଠି ଯାହା ବି ହଉ କିଛି କରିବ କରିବ ମସ୍ତ ଲାଗୁଛି। ଗଛଟା ପୁରା ଝଙ୍କୁଳି ପରି। ଏ ଗଛ ପାଇଁ ତ ଭଲ ଲାଗୁଛି ଜାଗାଟା। ବର୍ତ୍ତମାନ ପୁରା ପାଖକୁ ହେଇଗଲାଣି ନା ତଳୁ ତଳୁ ନଈ ଆସିଛି ନା। ଆମ ଦେଖିଛ ନା ଛାତଟା ହଁ ଏତେ ହେଇଛି ଯେ ଏଠି କ'ଣ ଶାନ୍ତଶିଷ୍ଟ ଏରିଆଟା ପୁରା ଆଉ ହଁ ଶାନ୍ତଶିଷ୍ଟ ଏରିଆଟା ସେପଟେ ବାର ଫେରାଟା ଅଛି ଏକୁ ସେଇଠି ସକାଳୁ ଦେଖିବୁ ଏଇ ଛାତ ଉପରେ ଆସିବୁ ଏଇ ଛାତ ଉପରେ ଅନେଇବୁ କେତେ ଛୁଆ ବି ବହୁତ ଏକର ଟୁଆ ରଖିଛନ୍ତି ନା ହଁ ରଖିଛନ୍ତି ସେଥିପାଇଁ ଯାଇପାରିବ ନଡ଼ିଆ ଡାବରେ ପିଟି ମାରିଦେ ପଳେଇ କିଏ ମାରିଦେଇ ପଳେଇ କିଏ ମାରିଦେଇ ପଳେଇ ପଛରେ ନେଇ ଥାନା ତୁ ଥାନା ଗଲାବେଳୁ ତୁ ବାଣ୍ଡାରେ ଥିବୁନି ଓଡ଼ିଆ ନେଲୁ ଗାଡ଼ି ନେଇ ପଳେଇ ଆସୁଛନ୍ତି ଓଡ଼ିଶାରୁ ଗାଡ଼ି ନେଇ ପଳେଇ ଯାଉଛନ୍ତି ଗାଡ଼ି ନେଇ ପଳଉଛନ୍ତି ନେଇ ଆସିକି ଏଠି ଚଲାଉଛନ୍ତି ଚଲେଇକି ପଳେଇ ଯାଉଛନ୍ତି। ମତେ ଯୋଉ ଝିଅଟା ନେଇ ଯାଇଛନ୍ତି ଦେବନି ଓଡ଼ିଶା ଗାଡ଼ି ନା ନା ଏଇଠି ଗାଡ଼ି କହୁଥିଲା ଟିକେଟ୍ ହେଇଗଲା ମୁଁ ନେଇ ପଳେଇ ଗାଡ଼ିଟା ପଠେଇଦେବି ଗାଡ଼ି ରଖା ହେଇଛି ଦେଖା ହଉନି ଜାଗା ମାନେ ଗଛ ଏତେ ନେଇ ଆସି ଦେଖା ହଉନି। ଏଇଠି ପଠେଇବନି ମୁଁ କହିନି ମୋତେ ପଠେଇବୁ କାହିଁକି ମୋ ଭାଇ ଯଦି ଆସିବ ତାକୁ ମନା କରିଦେଇଛି ନା ଦରକାର ମାନେ ଫୋନ୍ ପେ'ଟା ଡିଲିଟ୍ କରିଦେବି କେମିତି କ'ଣ ଏଟା ପିଜ୍ଜା ପିଜାଟା ଭଲ ଲାଗେ ଛତୁ ପିଜାଟା ଭଲ ଲାଗେ ଚିକେନ୍ ପିଜାଟା ଭଲ ଲାଗେ ଏଇ ଦୁଇଟା ଭଲ ଲାଗେ ଏ ଘରଟା କାହିଁ ଏତେ ବନଉନାହିଁ ତ ଘର ଆସି କେଉଁଠି କରିଛି କାଢ଼ି ସେଇଟା ଭାଙ୍ଗିଦେବ ବୋଲି ସେଥିପାଇଁ ଏମର୍ଜେନ୍ସି ଖାଲି କରିଦେଇଛି ଆଉ ରହିବା ପାଇଁ ଆଉ କାହିଁକିନା ଏଇଟା ହେଉଛି ଗଟର ଲାଇନ୍ଟା ନା ଗଟର ଲାଇନ୍ଟା ନା ତା ଭିତରେ ବାଥରୁମ୍ କରିଦେଇଥିବ ରହିବାକୁ କରିବା ପାଇଁ ଆଉ ଅଧିକା ହେଇଗଲାଣି ଗାଡ଼ିଟା କୋଉଠି ପୁରେଇ ଦେଲି ମାনতে ପଡ଼ୁଛି ଲାଇଟ୍ ଲଗେଇବା ଲଗେଇବା କଥା ଏଇଟା ଏଇଟା କିଛି ବି କରିପାରିବ ଦିଟା ତିନିଟା ହେଲା ଯେମିତି ମାରିଦେଲେ ରାତିରେ ଖେଳି ବି ପାରିବ କୋଉଠି ମାରିବ ଆଣିବ ଏଙ୍କ ତ ସରକାର କହିନି ମାରିଦେବ ସିଏ
ବଢ଼ିଆ କିନ୍ତୁ ଜବରଦସ୍ତ ଦେଖାଯାଉଛି ନା? ହୁଁ, ହୁଁ, ବୁଝିଲ ନା? ଏଇ ଯୋଉ ଖୁଣ୍ଟି ଭଳିଆ ଉପରେ ହଁ। ଏଇଟା ଗୋଟେ ଥିଲା ଲାଇଟ୍ ଫାଇଟ୍ ଖୋଲି ଦେଇଛନ୍ତି। ହୁଁ, ଏଇଠୁ ଗୋଟେ ମାରିବୁ ନା ହୁଁ, ସେ କୋଣରୁ ଗୋଟେ ମାରିବୁ ନା ସେ କୋଣରୁ ଗୋଟେ ମାରିବୁ। ହୁଁ। ଚାରି ଘରଟା ଚାରି କୋଣରୁ ମାରିବୁ ବୁଝିଲ ନା? ବହୁତ କମ୍ ଦିନ ଘରଟା ହେଇଗଲାଣି ତଳ ତାଲା ହେଇଗଲାଣି। ବନଉଛି କିନ୍ତୁ ବହୁତ ତଳୁ ଆଣିକି ବହୁତ ଆରେ ସମସ୍ତେ ସେଇଭଳିଆ ବନଉଛି ଇଏ ଜାଣିବ ସମସ୍ତେ ସେଇଭଳିଆ ବହୁତ କମ୍ ଦିନ ଠିଆ କରିଦେଲା କେତେ ଗୋଟେ କେତେ ଓସାର ପିଲର ଦେଇଛନ୍ତି କେତେ ଉଞ୍ଚା ସେ ଘର କରୁଛି ଦେଖ। ପିଲରଟା କେତେ ଓସାର ଦେଇଛନ୍ତି ଏଇ ପିଲରଟା ଦେଖ ଏ ପିଲରଟା ଦେଖ ସେ ପିଲରଟା ମାନେ କମ୍ ସରୁଆ ଟାଇପ୍ର ହେଇକି ଲମ୍ବା ଲମ୍ବା ପିଲର ଇଏ ଗୁଡ଼ା ବହୁତ ମଜବୁତ ରହିବ ନା। ଆଉ କ'ଣ କରିବି ଯେଉଁ କାନ୍ଥ ସହିତ ପୁରା ମେକଅପ୍ ହେଇଛି ସେଇ ସେଇ ଟାଇପ୍ର କରିନେଇଛି ରଡ୍ ଦେଖୁଛ ହଁ ରଡ୍ କେତେ ମୋଟା ଦେଖୁଛ ନା? କାନ୍ଥ ସହ ଦେଖ ପୁରା ଦେଖ କାନ୍ଥ ସହ ଉଠେଇଛି ଭଲ ନା ପୁରା କୁଣିଆ ରହିବ ହଁ ଦେଖିବ 5-6 ତାଲା ଉଠେଇଦବ। ହଁ ସେ କରିବେ ସମସ୍ତେ କରୁଛନ୍ତି ଆଉ ତାଙ୍କ ଭଳିଆ କରିବେ ଆଉ ଟିକିଲଟେ କରିବା ୟୁରୋ କିଡ୍ସ ଗୋଟେ ସ୍କୁଲ ଗୋଟେ ଥିଲା ତାପରେ ସ୍କୁଲ ପଡ଼ିଥିଲା ହୁଁ ବଢ଼ିଆ। ୟାର ବି ଯେତିକି ପଇସା ଅଛି ଇଏ ବି ଚାହିଁଲେ ଘରଟା ଭାଙ୍ଗିକି ବନେଇଦବ ପୁଣି ଆଉଥରେ। ଆମେ କ'ଣ 50 ଥର ଭାଙ୍ଗୁଛି କରୁଛି ଗଛଟା ମରିଯାଉଛି କେତେବେଳେ ପାଣି ଦେଇକି କେତେବେଳେ ବଞ୍ଚଉଛନ୍ତି ତାକୁ କ'ଣ କରୁଛନ୍ତି ଠିକ୍ ଦୁନିଆ ଠାକ୍ ପଇସା ଅଛି ତ ଆଉ କ'ଣ ଏବେ ପାଣି ପୁରା ମରିବ ମାର୍ବଲ ରଖି ପକେଇଛି ତାକୁ। ପାର୍ଟି ଫାଟି କରିବା ପାଇଁ ଦେଖେ ହଁ ତାଙ୍କର ଏଇଟା କରିକି କିଛି ଲାଭ ଗୋଟେ କରିଦେଇଛନ୍ତି ଆଉ ପଇସା ଅଛି ଡିଜାଇନ ଆଉ ନା ଏଇଟା ଯେଉଁ ଦୋକାନଟା ପଇସା ଅଛି ବୋଲି ଖାଲି ଲୋକ କରିଦେଇଛନ୍ତି ଆଉ ନିଜ ହେଇଟା ଗୋଟେ କରିଦେଇଛନ୍ତି ନିଜ କିଚେନଟା ଜଣଙ୍କର କିଚେନ୍ ରୁମ୍ ନେଇଛନ୍ତି ବନେଇଛି ତାର ଗୋଟେ ଆଉ ଇସାଇଡ୍